ଆପଣମାନେ ଜାଣନ୍ତି, ରାଜ୍ୟରେ ବର୍ତ୍ତମାନ ରାଜ୍ୟର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟାବେଳିଆ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ଆଜି ମଧ୍ୟ ନାଇଟ୍ କର୍ଫ୍ୟୁ ବଳବତ୍ତର ଅଛି ଏବଂ ଆଜିର ନାଇଟ୍ କର୍ଫ୍ୟୁ କାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ତାପରେ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆଦେଶ ଦେଇଛନ୍ତି ସପ୍ତାହାନ୍ତ ସଟ୍ଡାଉନ୍ କରିବା ପାଇଁ ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ। ଏବେ ଗଣମାଧ୍ୟମରେ ଯଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ କେତେ ଗୁଡ଼ିଏ କ୍ୱେରି ଆସିଛି ଯେ ଏଇ ସଟ୍ଡାଉନ୍ ଶନିବାର ସକାଳୁ ଆରମ୍ଭ ହେବ କି ସନ୍ଧ୍ୟାରେ ଆରମ୍ଭ ହେବ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ, ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟ୍ଡାଉନ୍କୁ ଏବଂ ସଟ୍ଡାଉନ୍ ସରିବ ସୋମବାର ସକାଳ 5ଟା। ତେଣୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁଁ ଆଉ ଥରେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆଜିର ନାଇଟ୍ କର୍ଫ୍ୟୁ, ଶୁକ୍ରବାରର ନାଇଟ୍ କର୍ଫ୍ୟୁ ସହିତ ଶନିବାର ସକାଳୁ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ କଣ୍ଟିନ୍ୟୁ କରିବ ଏବଂ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ପରେ ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଯାହା ଆମେ କହିଛୁ, ସେହି ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଲାଗୁ ରହିବ। କେବଳ ଅତ୍ୟାବଶ୍ୟକ ସେବା ଏବଂ କିଛି ପରମିଟେଡ଼ ଆକ୍ଟିଭିଟି ଯାହା ଦିଆହେଇଛି, ସେସବୁ ଚାଲୁ ରହିବ। ତେବେ ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ଆଜି ଗୋଟିଏ ନିଷ୍ପତ୍ତି ନିଆହେଇଛି ଯେ ସକାଳ 5ଟାରୁ 6ଟା, ଶନିବାର ଦିନ ସକାଳ 5ଟାରୁ 6ଟା ଏବଂ ସୋମବାର ଦିନ ରବିବାର ଦିନ ସକାଳ 5ଟାରୁ 6ଟା, ଏଇ ଯେଉଁ ଘଣ୍ଟେ ସମୟ ରହିଲା, ସେହି ସମୟରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି ବା ସାଇକ୍ଲିଂ କରୁଛନ୍ତି ଫିଟନେସ୍ ପାଇଁ, ସେଇମାନଙ୍କ ପାଇଁ ସକାଳ 5ଟାରୁ 6ଟା ତାଙ୍କୁ ଆଲାଉ କରାଯିବ। ସେମାନେ ରାସ୍ତାରେ ମର୍ଣ୍ଣିଂ ୱାକ୍ ବା ଜଗିଂ ବା ଯେଉଁ ସାଇକ୍ଲିଂ ଫିଟନେସ୍ ପାଇଁ ତାକୁ କରିପାରିବେ। ଗତକାଲି ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କାଲି ଗଣମାଧ୍ୟମ ଜରିଆରେ ବାର୍ତ୍ତା ପହଞ୍ଚାଇଛନ୍ତି ଯେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ଲୋକଙ୍କୁ ଯାଞ୍ଚ କରାଯିବ ବର୍ଡ଼ରରେ ଏବଂ ଯେଉଁମାନଙ୍କର RT-PCR negative certificate ବା ସକ୍ସେସଫୁଲ୍ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ବା ପେଡ଼୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ବାଧ୍ୟ କରାଯିବ। ଏବଂ ଯେଉଁମାନେ RT-PCR negative certificate ଦେଖାଇଥିବେ ବା କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାଇବେ, ସେମାନଙ୍କୁ ଆଲାଉ କରାଯିବ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ 14 ଦିନ। କିଛି ଗଣମାଧ୍ୟମରେ ଆକୁ ନେଇ ପ୍ରଶ୍ନ ଉଠିଛି ଯେ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଅଛି ବା ଯେଉଁମାନେ RT-PCR negative, ତାଙ୍କୁ 7 ଦିନ ରଖାଯିବ କି 14 ଦିନ ରଖାଯିବ? ଏଇଠି ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହେଁ, ଏଥିନେଇ କୌଣସି ଭ୍ରମ ସୃଷ୍ଟି ହେବାର ଆବଶ୍ୟକତା ନାହିଁ। ସରକାରଙ୍କର ନିର୍ଦ୍ଦେଶ ରହିଛି, RT-PCR negative certificate ଥିଲେ ବା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଥିଲେ ପଶ୍ଚିମବଙ୍ଗରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ କ୍ୱାରେଣ୍ଟାଇନ୍ର ସମସ୍ତ ସର୍ତ୍ତ ଅନୁସାରେ ରହିବେ। ଯଦି ସର୍ତ୍ତରେ ଖିଲାପ କରନ୍ତି, କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନ୍ ମାନନ୍ତି ନାହିଁ, ତାହେଲେ ଆପଣଙ୍କୁ 14 ଦିନ ପାଇଁ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆଉ ଗୋଟିଏ ପ୍ରଶ୍ନ ଉଠିଛି ଯେ ଓଡ଼ିଶାର ଲୋକ ଯଦି ପଶ୍ଚିମବଙ୍ଗକୁ ଯାଇକି ଫେରିଥିବେ, ଏ ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ। ପଶ୍ଚିମବଙ୍ଗରୁ ଯେକୌଣସି ଲୋକ ଆସୁଥାନ୍ତୁ, ସେ ଓଡ଼ିଶାର ଲୋକ ହୁଅନ୍ତୁ ବା ବାହାର ରାଜ୍ୟର ଲୋକ ହୁଅନ୍ତୁ, ଓଡ଼ିଶାକୁ ପ୍ରବେଶ କଲା ମାତ୍ରେ ଏଇ ଗତକାଲିର ଆଦେଶ ଲାଗୁ ହେବ। RT-PCR negative certificate, vaccination certificate ଥିଲେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ଆଲାଉ କରାଯାଇପାରିବ, ପ୍ରୋଭାଇଡେଡ଼ ଯଦି ସେ ସର୍ତ୍ତ ଅନୁସାରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ। ଆଉ ଅନ୍ୟମାନେ ଯେଉଁମାନଙ୍କ ପାଖରେ ଆର୍ଟିଫିସିଆଲ ନେଗେଟିଭ୍ ସାର୍ଟିଫିକେଟ୍ ନଥିବ, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନଥିବ, ତାଙ୍କୁ 14 ଦିନ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ବା ପେଡ୍ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟ। ତେଣୁ ଆଜିର ଯେଉଁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟାବେଳେ ଯେଉଁ ହେବ, ସେଇଠୁ ସିଏ ସରୁ ସରୁ ଆସନ୍ତାକାଲି ସକାଳଠାରୁ ୱିକେଣ୍ଡ ସଟ୍ଡାଉନ୍ ସହରାଞ୍ଚଳରେ ଲାଗୁ ରହିବ।